ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସପ୍ତମ ବାର୍ଷିକୀ ଉତ୍ସବ ଉପଲକ୍ଷେ ଆମେ ଉଡ୍ର ଗୌରବ ସମ୍ମାନରେ ଅନେକ ଜଣ ସମାଜସେବୀଙ୍କୁ ସମ୍ମାନିତ କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ସେମାନେ ଆହୁରି ଭଲ କାମ କରିବା ପାଇଁ ପ୍ରେରିତ ହେବେ, ତାହା ହିଁ ଆମ ମୂଳ ଲକ୍ଷ୍ୟ। ଏବଂ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ସଦାସର୍ବଦା ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କାମ କରିଥାଏ। ଯେମିତିକି ଥିଲେ ଦିଅ ନଥିଲେ ନିଅ, ଚାଲ ଖୁସି ବାଣ୍ଟିବା, ତାରେ ଜମିନ ପର, ଏମିତି ଅନେକ କାର୍ଯ୍ୟକ୍ରମ ଉଡ୍ର ଚାରିଟେବୁଲ ଟ୍ରଷ୍ଟ କରିଥାଏ। ଏବଂ ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରହିଛି କିଭଳି ଭାବରେ ଏହି ଟ୍ରଷ୍ଟର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପରିବ୍ୟାପ୍ତ ହେବ ଏବଂ ଅଧିକରୁ ଅଧିକ ଆମେ ପରିବେଶ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ କାମ କରିବୁ, ତାହା ଆମ ଲକ୍ଷ୍ୟ ରହିଛି। ଏବଂ ଆଜିର ଏହି ଦିନରେ ଆମେ ସମସ୍ତ ଯେଉଁମାନେ ସମ୍ମାନ ପାଇଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ଆମେ ବହୁତ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଅନେକ ଜଣ ସ୍ୱେଚ୍ଛାସେବୀ, ସମାଜସେବୀ ଆସିଥିଲେ ଏବଂ ଆମେ ସେମାନଙ୍କୁ ସମ୍ମାନିତ କରି ଅତ୍ୟନ୍ତ ଖୁସି ଆନନ୍ଦ।